SBI ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର। ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ପୁରୁଣା କ୍ରେଡିଟ୍ ଏବଂ ଡେବିଟ୍ କାର୍ଡକୁ ବନ୍ଦ କରି ନୂଆ ଚିପ୍ ଯୁକ୍ତ EBM କାର୍ଡ ବ୍ୟାଙ୍କରେ ଆବେଦନ କରିବା SBI ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 31 ଧାର୍ଯ୍ୟ ରଖାଯାଇଛି। ତେବେ SBIର ନିର୍ଦ୍ଦେଶ ଅନୁଯାୟୀ ଏହି କାର୍ଡ ଆବେଦନ କରିବା ପାଇଁ କୌଣସି ଶୁଳ୍କ ଲାଗିବ ନାହିଁ ଏବଂ ଜାନୁଆରୀ 1 ତାରିଖ ଠାରୁ ଦେଶର ନୂଆ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଲାଗୁ ହୋଇଯିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି BL ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର କିଛି ନୂଆ ଇନଫର୍ମେସନ୍ ଆସିଛି, ଯେଉଁଟାକି ଆସିଛି ଆମର ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଯଦି ଫ୍ରେଣ୍ଡ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଚେତ୍ ଫ୍ରେଣ୍ଡ ଆପଣ କୌଣସି ବି ATMରୁ ପଇସା କାଢିପାରିବେ ନାହିଁ। ତ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ୱାନ୍ ଆପ୍ଲିକେସନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି। ମିଳିଥିବା ବ୍ୟାଙ୍କ ସୂଚନା ମୁତାବକ ନୂଆ କାର୍ଡ ପାଇବା ପାଇଁ ପୁରୁଣା ATM କାର୍ଡକୁ ବ୍ୟାଙ୍କରେ ବଦଳାଇ ପୁରୁଣା କାର୍ଡ ସ୍ଥାନରେ ନୂଆ EBM ଚିପ୍ କାର୍ଡ ଆବେଦନ କରିପାରିବେ। ନୂଆ କାର୍ଡ ପାଇବା ପାଇଁ ଗ୍ରାହକ ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ। ଏହାଛଡ଼ା ଗ୍ରାହକ ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ମଧ୍ୟ ଆବେଦନ କରିପାରିବେ। SBIର ଏପରି ପଦକ୍ଷେପ ପଛରେ ଗ୍ରାହକଙ୍କର ବେଶ୍ ସୁବିଧା ରହିଛି। ପୂର୍ବରୁ ବ୍ୟବହାର ହେଉଥିବା ATM କାର୍ଡକୁ ତଥା ତଥ୍ୟ ଚୋରି ହେବାର ଅନେକ ଅଭିଯୋଗ ଆସୁଥିଲା, ତେଣୁ ଗ୍ରାହକଙ୍କୁ ସୁରକ୍ଷିତ ଦୃଷ୍ଟିରେ ରଖି SBI ଏପରି ପଦକ୍ଷେପ ଗ୍ରହଣ କରି 2016ରେ RBI ପୁରୁଣା କାର୍ଡକୁ ପରିବର୍ତ୍ତନ କରାଇ ନୂଆ EBM ଯୁକ୍ତ କାର୍ଡ ଗ୍ରାହକଙ୍କୁ ପ୍ରଦାନ କରିବା ପାଇଁ ସମସ୍ତ ବ୍ୟାଙ୍କକୁ ଆଦେଶ ଦେଇଥିଲେ। ତେଣୁ ନିର୍ଦ୍ଦେଶ କ୍ରମେ SBI ଏପରି ପଦକ୍ଷେପ ଗ୍ରହଣ କରିଛି। ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ବୁଝି ଯାଇଥିବେ। ଯଦି ଆପଣ ନ ବୁଝିଛନ୍ତି, ୟା ପୂର୍ବରୁ ମୁଁ ଏଇ ଟପିକ ଉପରେ 2-3 ଭିଡ଼ିଓ କରିଛି। ତ ୟାର ମେନ୍ ରିଜନ୍ଟି ହେଉଛି ଆମର ସାଇବର କ୍ରାଇମ୍ ଯାହା ହେଉଥିଲା, ଆମର ସାଇବର ଠକେଇ ଯାହା ହେଉଥିଲା, ସେଇଟା ହେଉଛି ଗୋଟେ କାରଣ। ଏବଂ ଅନଲାଇନ୍ରେ ଯାହା ବି ଆପଣ ସପିଂ କରୁଥିଲେ, ତା ଥ୍ରୁରେ ଆପଣଙ୍କର ଡେବିଟ୍ କ୍ରେଡିଟ୍ କାର୍ଡକୁ ହ୍ୟାକ୍ ମଧ୍ୟ କରାଯାଉଥିଲା ଏବଂ ଆପଣଙ୍କଠୁ ପଇସା ମଧ୍ୟ ଫେକ୍ କଲ୍ କରିକି ଲୁଟି ନେଉଥିଲେ। ତ ସେଇସବୁ ଜିନିଷକୁ ଦୃଷ୍ଟିରେ ରଖି ଏଇ SBI ନିଜ ଗ୍ରାହକମାନଙ୍କ ପାଇଁ EBM ATM କାର୍ଡ ବାହାର କରିଛି, ଯାହା ଥ୍ରୁରେ କି ଆପଣଙ୍କର କୌଣସି ବି ପଇସା ଚୋରି ହେବାର ସମ୍ଭାବନା ରହିବ ନାହିଁ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଫୁଲ୍ ଇନଫର୍ମେସନ୍ ମିଳିଯାଇଥିବ। 31 ତାରିଖ ପୂର୍ବରୁ ଆପଣ ନୂଆ ATM କାର୍ଡ ପାଇଁ ଆପ୍ଲାଏ କରିଦିଅନ୍ତୁ। ଆପଣ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଅଧିକ ଜାଣିବା ପାଇଁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ତା'ପରେ କ୍ଲିକ୍ କରି ୟା ବିଷୟରେ ଫୁଲ୍ ଇନଫର୍ମେସନ୍ଟି ପଢ଼ିପାରିବେ। ତ ଦେଖ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କ୍ସ ଫର୍ ୱାଚିଂ ମାଇ ଭିଡ଼ିଓ।